ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଯେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ଭଲ ସ୍ୱାସ୍ଥ୍ୟରେ ହିଁ ଥିବେ। ଏବେ ତ ବହୁତ ଗରମ ହେଉଛି। ଗରମ ଷ୍ଟାର୍ଟ ହେଇଗଲାଣି ଭୁବନେଶ୍ୱରରେ, ଓଡ଼ିଶାରେ। ଇନଫ୍ୟାକ୍ଟ ବହୁତ ବେଶୀ ଗରମ ହେଉଛି ସବୁଠୁ ଇଣ୍ଡିଆରେ। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସଣ୍ଡେ ସ୍ପେଶାଲ୍ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି। ଚାଲନ୍ତୁ, ସେଇଟା ତିଆରି କରିବା, ଚିକେନ୍ କଷା। ଚିକେନ୍ କଷା ପାଇଁ ମୁଁ 1 କିଲୋ ଚିକେନ୍ ତାକୁ କ୍ଲିନ୍ କରି, ୱାଶ୍ କରି ନେଇଯାଇଛି। ଏବେ 4 ଚାମଚ ନେଲି ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ। ତା ଦେହରେ ଚାରି ପାଞ୍ଚଟା ପିଆଜ ଭଲ କରି ଛୋଟ ଛୋଟ କରି କାଟିକିରି, ତେଲ ଯେମିତି ଗରମ ହେଇଗଲା ପରେ ତା ଦେହରେ ପଡ଼ିଲା। ଆଉ 1 ଚାମଚ ଲୁଣ। ଲୁଣ ଆପଣ କମ୍ ବେଶୀ କରିପାରନ୍ତି। ମୁଁ ତ 1 କିଲୋ ପାଇଁ ଗୋଟେ ଚିକେନ୍, କଷା ହେଉଛି, ଝୋଳ ହେଉନି, ତେଣୁ ତା ଦେହରେ 1 ଚାମଚ ପକାଇଲି। ଆଉ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର। ଏଇଟା ରେଡ଼୍ ଚିଲି ପାଉଡ଼ର ମୁଁ ପକାଇଛି, ମାନେ କାଶ୍ମୀରୀ ଚିଲି ପାଉଡ଼ର। ଫ୍ରେଣ୍ଡସ୍, ମୋ ରେସିପି ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଇଏ ପୁରା କଷା ହେବ, ପୁରା ମୂଳରୁ ଶେଷ ଯାଏ। ପାଣି ଆ ଦେହରେ ବିଲକୁଲ ବି ଦିଆହେବନି। ଯେତେ ମସଲାକୁ ଭାଜିବେ, ତା'ର ଟେଷ୍ଟ ସେତେ ବେଶୀ ହେବ। କମ୍ରେ, କମ୍ ହିଟ୍ରେ, ଗ୍ୟାସ୍ର ସିମ୍ କରି ଭାଜିବେ, କିଛି ସମୟ ମିଡ଼ିୟମ୍ କରି ଭାଜିବେ, ଯେତେବେଳେ ଯେଉଁଟା ଦରକାର। ମୁଁ ଲେଖିଦେଇଛି ଯେଉଁଟା ଯେତେବେଳେ ଦରକାର ଆଉ ଯେଉଁ ସବୁ ଆଧାର ଦରକାର ଇନଗ୍ରେଡ଼ିଏଣ୍ଟସ୍, ସବୁ ଡେସ୍କ୍ରିପସନ୍ ବକ୍ସରେ ଲେଖା ହେଇଯାଇଛି। ଦେଖିଦେବେ ଯେତେବେଳେ ରେସିପି କରିବେ। ତାପରେ ଚିକେନ୍ ଭଲ କରି ମସଲାଟା ଟିକେ ଭାଜିଦେଲି। ପିଆଜରୁ ପୁରା ପାଣି ଛାଡ଼ିଗଲା, ପୁରା ପିଆଜ ଟିକେ ବ୍ରାଉନ୍ ହେଇଗଲା, ତା ଦେହରେ ଅଏଲ୍ ସେପାରେଟ୍ ହେଇଗଲା। ତା ଦେହରେ ଏବେ ଚିକେନ୍ ପକାଇକିରି ହାଇ ଫ୍ଲେମ୍ରେ ଭାଜିବା, କାରଣ ଚିକେନ୍ରୁ ବହୁତ ପାଣି ବାହାରିବ। କିଛି ସମୟ ଏହାକୁ ଭାଜିବାକୁ ବି ପଡ଼ିବ, ନ ଭାଜିଲେ ହେଇପାରିବନି। କାରଣ ଭାଜିଲେ ହିଁ, ଯେତେ ଆପଣ ଭାଜିବେ, ସେତେ ତା'ର ଟେଷ୍ଟ ଆସିବ। ଏଇଟା ମୁଁ ପରୀକ୍ଷା କରି ଦେଖିଛି, ଆପଣମାନେ ବି ସମସ୍ତେ କରି ଦେଖିଥିବେ। ଆପଣମାନେ ମୋ ଟାଇପ୍ର ଏଇ ଚିକେନ୍ଟାକୁ ବନେଇକିରି ଥରେ ଦେଖନ୍ତୁ। ଆପଣମାନେ ସମସ୍ତେ ଚିକେନ୍ ବହୁତ ବନାନ୍ତି ଘରେ ତ, ସମସ୍ତଙ୍କର ଘର ଘରେ ଆଜିକାଲି ପିଲାମାନଙ୍କୁ ଚିକେନ୍ ବହୁତ ପସନ୍ଦ। ତାପରେ ଟମାଟୋ ତିନିଟା ଛୋଟ ଛୋଟ କରି, ବେଶୀ ଛୋଟ ନୁହଁ, କାରଣ ଏ ତ କଷା ହେବ, ତେଣୁ ବେଶୀ ଛୋଟ କରି କାଟିନି। ପିଆଜ ଏଥିଲାଗି ଛୋଟ ଛୋଟ କରି କାଟିଲି ଯେ ପିଆଜ ପୁରା ମସଲା ସାଙ୍ଗରେ ମିଶିଯିବ, ପୁରା ଏକଦମ କୁକ୍ ହେଇଯିବ ତା ସାଙ୍ଗରେ, ପୁରା ଗ୍ରେଭି ଟାଇପ୍ର ହେଇଯିବ। ଗ୍ରେଭି ତା ଦେହରେ ହେବନି, ଏଇଟା କଷା। ପୁଣି ଟମାଟୋ ପକାଇକି 2-4 ମିନିଟ୍ ଭାଜିବେ। ସେମିତି ଭାଜୁଥିବେ ଖାଲି ଟିକେ ମଝିରେ, ପୁରା କନଷ୍ଟାଣ୍ଟଲି ଭାଜିବା ଦରକାର ନାହିଁ। ଏଇ ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଗଲା ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ମୋ ରେସିପି ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍କୁ ଦବାଇ ଦେବେ, ଯେଉଁ ଘଣ୍ଟିକି। ତାହେଲେ ମୋର ଯେଉଁ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ ଆଉ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବନି। ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଆଉ କରିବି ବି। ମୋ ଚ୍ୟାନେଲ୍ ଗ୍ରୋ କରିବାରେ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ଆଉ ଦେଖନ୍ତୁ, କେତେ ବଢ଼ିଆ ଦେଖା ବି ଯାଉଛି, ଖାଇଲା ବେଳକୁ ବି ଆହୁରି ବଢ଼ିଆ ଲାଗୁଥିଲା। ଏବେ ଖାଇବା ପାଇଁ ରେଡ଼ି। ଆଉ ଚିକେନ୍ କଷା, ପୁରା ଚିକେନ୍ ମସଲା କଷା ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you for watching Fire Food. Jay Jagannath.